ନମସ୍କାର ବନ୍ଧୁଗଣ, ଆଜି ଏହି ଭିଡ଼ିଓ ନିର୍ମାଣ ପ୍ରଶିକ୍ଷଣ ଅଧ୍ୟାୟରେ ଆମେ ଏହା ଜାଣିବା ଆଉ ଶିଖିବା ଯେ କ୍ୟାମେରାର ବିଭିନ୍ନ ସ୍ଥିତି ଏବଂ ଚଳନ କିପରି ଭାବରେ ହୋଇଥାଏ ଆଉ ତାକୁ କେତେବେଳେ ବ୍ୟବହାର କରିବା ଉଚିତ। କ୍ୟାମେରାରେ ଉପରୁ ନିଆଯାଉଥିବା ସଟ୍, ତଳୁ ନିଆଯାଉଥିବା ସଟ୍, ଆଖି ସ୍ତରବାଲା ସଟ୍, ପେନ୍ ମାନେ ପେନିଂ, ଟିଲ୍ଟ ମାନେ ଟିଲ୍ଟିଂ ଏବଂ ଜୁମ୍ ବିଷୟରେ ଆମେ ଉଦାହରଣ ସହିତ ଶିଖିବା। ତେବେ ଆସନ୍ତୁ ଦେଖିବା। ଉପରୁ ନିଆଯାଉଥିବା ସଟ୍, ଯେତେବେଳେ ଆମେ କୌଣସି ଜିନିଷକୁ ଉପରୁ ଦେଖାଇବାକୁ ହୋଇଥାଏ ତ ଆମେ ଉପରୁ ନିଆଯାଉଥିବା ସଟ୍ର ବ୍ୟବହାର କରିଥାନ୍ତି। ଏହି ସଟ୍ରେ କ୍ୟାମେରା ଉପରେ ଥାଏ ଆଉ ସଟ୍ ନିଆଯିବାକୁ ଥିବା ଜିନିଷ ତଳେ ଥାଏ। ତେବେ ବେଳେବେଳେ ଆମକୁ କୌଣସି ସାମଗ୍ରୀ ବା ବସ୍ତୁକୁ ଦେଖିବାର ଆବଶ୍ୟକତା ପଡ଼ିଥାଏ କିନ୍ତୁ ତା ସାମ୍ନାରୁ ଦେଖାଯାଇପାରିନଥାଏ। ସେତେବେଳେ ଆମେ ଟ୍ରାଇପ୍ୟାଡ଼କୁ ଲମ୍ବା କରି କ୍ୟାମେରାକୁ ଉପରୁ ରଖି ସଟ୍ ନେଇଥାନ୍ତି। ଉଦାହରଣ ସ୍ୱରୂପ, ଯଦି କେହି କିଷାନ ଦିଦି ଭେଣ୍ଡିର ବିହନ ଉପଚାର କରୁଥିବେ ତ ସେଥିରେ ଅନେକ ଜିନିଷର ଦରକାର ପଡ଼େ, ଯେପରିକି ଗୋମୂତ୍ର, ପାଣି, ଭେଣ୍ଡି ମଞ୍ଜି, ଭର୍ମି କମ୍ପୋଷ୍ଟ, ବୀଜାମୃତ, ସୂତା କପଡ଼ା ଇତ୍ୟାଦି। ବେଳେବେଳେ ଏସବୁ ଜିନିଷକୁ ସାମ୍ନାରୁ ଦେଖାଇବା କଷ୍ଟ ହୋଇଥାଏ, କାରଣ ବୋଧହୁଏ ଦର୍ଶକଙ୍କୁ ଏହା ଜଣା ନପଡ଼ିପାରେ ଯେ ପ୍ରତ୍ୟେକ ପାତ୍ରରେ କ'ଣ ଅଛି। ସେତେବେଳେ ଆମେ ଉପରୁ ତଳବାଲା ସର୍ଟର ବ୍ୟବହାର କରନ୍ତି। ଦେଖନ୍ତୁ ଦିଦି, ଭେଣ୍ଡିର ଉପଚାର କରିବାକୁ ଏବେ ଯାଉଛୁ, ଇଏ ଭେଣ୍ଡି ମଞ୍ଜି ହୋଇଗଲା, ଇଏ ପାଣି ହୋଇଗଲା, ଇଏ ବର୍ମି କମ୍ପୋଷ୍ଟ ହୋଇଗଲା, ଗୋମୂତ୍ର, ଇଏ ବୀଜାମୃତ, ଆଉ ସୂତା କପଡ଼ା ବି ଏଥିରେ ଲାଗିଥାଏ। ଇଏ ଭେଣ୍ଡିର ମଞ୍ଜି ହୋଇଗଲା, ଇଏ ପାଣି ହୋଇଗଲା, ଇଏ ବର୍ମି କମ୍ପୋଷ୍ଟ ହୋଇଗଲା, ଗୋମୂତ୍ର, ଇଏ ବୀଜାମୃତ ହୋଇଗଲା, ଏଥିରେ ଏକ ସୂତା କପଡ଼ା ବି ଲାଗିଥାଏ। ଆଉ ଗୋଟିଏ ଉଦାହରଣ ଅଛି, ଧରିନିଅ ଜୀବିକା ସହେଲି ଛୋଟ ପିଲାର ମାଆମାନଙ୍କୁ ବାହାରୁ ଦିଆଯାଉଥିବା ଆହାର ଆଉ ତାର ମାତ୍ରା ବିଷୟରେ କହୁଛନ୍ତି। ତ ପ୍ଲେଟ୍ରେ ଯେଉଁ ଆହାର ଅଛି ତାକୁ ଉପରୁ ନିଆଯାଉଥିବା ସର୍ଟରେ ଦେଖାଯାଇପାରିବ। ହଁ ଦିଦି, ଏ ପିଲା କେତେ ମାସର ଦିଦି? 6 ମାସରୁ ଉପରେ ହେଲାଣି ଦିଦି। ତ ଏହାକୁ କିଛି ଦେବା ଦରକାର ନା ଦିଦି? ମୁଁ ତ କିଛି ଜାଣିନାହିଁ, କହିବ ତେବେ ତ ଦିଦି। ହଁ, ତ ତାକୁ ସିଝା ଆଳୁ ଦେବା ଦରକାର, ଆଉ ଡାଲି ସିଝେଇକି ବି ଦେବା ନିହାତି ଦରକାର, ଆଉ ଅଣ୍ଡା ବି ସିଝାଇକି ଦେବା ଦରକାର। ଠିକ୍ ଅଛି, ଆଉ ପାଚିଲା କଦଳୀ ବି ଦେବା କଥା। ଆଚ୍ଛା ଦିଦି। କିମ୍ବା ଧରି ନିଅନ୍ତୁ ପିଲା ଖଟରେ ଶୋଇଛି ଆଉ ଆମେ ତା ମୁହଁ ଦେଖିବାକୁ ଚାହୁଁଛୁ, ସେତେବେଳେ ଆମେ କ୍ୟାମେରା ଉପରେ ରଖି ପିଲାର ସଟ୍ ନେଇପାରିବା। ତଳୁ ନିଆଯାଉଥିବା ସଟ୍, ଯେତେବେଳେ ଆମେ କୌଣସି ଜିନିଷକୁ ତଳୁ ଦେଖାଇବାକୁ ଚାହାନ୍ତି ସେତେବେଳେ ଆମେ ତାକୁ ତଳୁ ନିଆଯାଉଥିବା ସଟ୍ର ବ୍ୟବହାର କରନ୍ତି। ଏହି ସଟ୍ରେ କ୍ୟାମେରା ତଳେ ରହିଥାଏ। ମନେ କରାଯାଉ, ଯଦି ଆମକୁ ଫସଲରେ ଲାଗିଥିବା ରୋଗକୁ ଦେଖାଇବାର ଅଛି ଯାହା ସେ ଚାରାର ତଳେ ଲାଗିଛି, ସେତେବେଳେ ଆମେ ଏହି ସଟ୍କୁ ବ୍ୟବହାର କରିପାରିବା। ଏଥିରେ ଆମେ ଟ୍ରାଇପ୍ୟାଡ଼କୁ ପୁରା ତଳକୁ କରି କ୍ୟାମେରାକୁ ପୁରା ଉପର ଆଡ଼କୁ କରିବାକୁ ପଡ଼େ। କେବେ କେବେ ଯଦି କାହାକୁ ପ୍ରଭାବଶାଳୀ ଦେଖିବାକୁ ଥିବ ତେବେ ମଧ୍ୟ ଆମେ ତଳୁ ଉପରବାଲା ସଟ୍ର ବ୍ୟବହାର କରିପାରିବା। ଯେପରିକି ଧରିନିଅନ୍ତୁ ଯେ ଜୀବିକା ଶୈଳୀ ଯଦି କୌଣସି ବିଶେଷ କଥା କହୁଛନ୍ତି, କୌଣସି ସନ୍ଦେଶ ଦେଉଛନ୍ତି ଆଉ ଆମେ ତାଙ୍କ କଥାକୁ ଆହୁରି ପ୍ରଭାବଶାଳୀ କରିବାକୁ ଚାହୁଁଛେ, ତେବେ ଆମେ ଏହି ସଟ୍ର ବ୍ୟବହାର କରିପାରିବା। ଯେତେବେଳେ ଆମେ ସ୍ୱୟଂ ସହାୟକ ଦଳ ସହ ଜୀବିକା ମାଧ୍ୟମରେ ସାମିଲ ହେଲୁ, ଆମ ଦଳରେ ଦିଦି ଏବଂ ଭାଇ ମିଶି ନୂଆ ନୂଆ ଉପାୟ ବାଛିଲେ ଆଉ ଲାଗୁ କଲେ। ଦେଖନ୍ତୁ ଦିଦି, ବିହନକୁ ଯଦି ବିଶୋଧନ କରି ଲଗେଇବେ ତ ତାର ମୂଳ ମଜବୁତ ହେବ ଆଉ ଫସଲ ଭଲ ହେବ ଏବଂ ଅମଳ ଅଧିକ ହେବ। ଆଖି ସ୍ତରବାଲା ସଟ୍, ଏବେ ମୁଁ ଯେତେବେଳେ ଆପଣଙ୍କ ସହ କଥା ହେଉଛି କ୍ୟାମେରା ନା ଉପରେ ଅଛି ନା ତଳେ,
ଏହା ପୁରା ମୋ ଆଖି ସିଧାରେ ଅଛି। କାରଣ ଅଧିକାଂଶ ତ ଯେତେବେଳେ ଆମେ ପରସ୍ପର କଥା ହୁଅନ୍ତି ସେତେବେଳେ ସେହି ସ୍ତରରେ କଥା ହୁଅନ୍ତି, ଯେତେବେଳେ ଆମେ ଆମ କ୍ୟାମେରାକୁ ଆମ ବିଷୟର ଆଖି ସାମ୍ନାରେ ରଖନ୍ତି ଆଉ ସଟ୍ ନିଅନ୍ତି ସେତେବେଳେ ସେହି ସଟ୍କୁ ଆଖି ସ୍ତରବାଲା ସଟ୍ କୁହାଯାଏ। ଦିଦି, ଏବେ ଆପଣଙ୍କ ପିଲା 6 ମାସରୁ ଅଧିକ ହୋଇଗଲାଣି। ଉଦାହରଣ ସ୍ୱରୂପ, ଯଦି କୌଣସି କିଷାନ ଦିଦି ଅନ୍ୟ କୃଷକଙ୍କୁ ଫସଲର କୌଣସି ପ୍ରକ୍ରିୟା ବା କୌଣସି ସନ୍ଦେଶ ଦେଉଛନ୍ତି, ସେତେବେଳେ ଆମେ ଆଖି ସମାନ ସ୍ତରର ସଟ୍ର ବ୍ୟବହାର କରିପାରିବା। ଦେଖନ୍ତୁ ଦିଦି ଭାଇ, ଯେତେବେଳେ ଭେଣ୍ଡି ମଞ୍ଜି ଲଗାଇବେ ସେତେବେଳେ ତା'ର ଉପଚାର ନିଶ୍ଚୟ କରିବେ। ଉପଚାର କରି ଲଗାଇଲେ ସେଥିରେ ରୋଗ ଲାଗିନଥାଏ, କାରଣ ତାହା ଚାରା ହୋଇଥାଏ ଯାହା ମଜବୁତ ହୋଇଥାଏ, ତା ମୂଳ ମୋଟା ହୋଇଥାଏ। ଯେତେବେଳେ ବି ଦୁଇ ଜଣ ଲୋକ କଥା ହେଉଥିବେ କିମ୍ବା କେହି କୌଣସି ସମୂହକୁ ସମ୍ବୋଧନ କରୁଥିବ, ତେବେ ଆମେ କ୍ୟାମେରାକୁ ଆଖି ସମାନ ସ୍ତରରେ ରଖିପାରିବା ଆଉ ଏହିପରି ଆଖି ସ୍ତରବାଲା ସଟ୍ ନେଇପାରିବା। ଯଦି ଲୋକେ ବସିଥିବେ ତଥାପି ଆମେ ଟ୍ରାଇପ୍ୟାଡ୍କୁ ତଳକୁ କରି କ୍ୟାମେରାକୁ ତାଙ୍କ ସ୍ତରକୁ ଆଣି ସେତେବେଳେ ବି ଆଖି ସ୍ତରର ସଟ୍ କରିପାରିବା। ଯେପର୍ଯ୍ୟନ୍ତ କୌଣସି ବିଶେଷ କାରଣ ନଥିବ ସେ ପର୍ଯ୍ୟନ୍ତ ଉପର ତଳକୁ କିମ୍ବା ତଳୁ ଉପରବାଲା ସଟ୍ର ବ୍ୟବହାର କରିବା ନାହିଁ ଆଉ ଆଖି ସମାନ ସ୍ତରବାଲା ସଟ୍ର ବ୍ୟବହାର କରିବା। ଆମେ ଆମ ଭିଡିଓରେ ସବୁଠୁ ଅଧିକ ଆଖି ସମାନ ସ୍ତରର ସଟ୍ର ବ୍ୟବହାର କରିଥାଉ। ଏହା ଥିଲା କ୍ୟାମେରାର 3ଟି ଭିନ୍ନ ଭିନ୍ନ ସ୍ଥିତି ଯାହାକୁ ଆମେ ସୁଟିଂ ସମୟରେ ବ୍ୟବହାର କରିପାରିବା। ଏବେ ଆମେ କଥା ହେବା କ୍ୟାମେରା କିପରି ଭାବରେ ଭିନ୍ନ ଭିନ୍ନ ଦିଗରେ ଚଳାଯାଇପାରିବ। ପେନ୍ ବା ପେନିଂ, ଯେତେବେଳେ ଆମେ କ୍ୟାମେରାର ବାମରୁ ଡାହାଣକୁ ବା ଡାହାଣରୁ ବାମ ଆଡ଼କୁ ବୁଲେଇବା ସେତେବେଳେ କ୍ୟାମେରାର ସଞ୍ଚାଳନକୁ ଆମେ ପେନ୍ କରିବା ବା ପେନିଂ କୁହନ୍ତି। ଏହାର ବ୍ୟବହାରରେ ଆମେ କୌଣସି ବ୍ୟକ୍ତି କିମ୍ବା କୌଣସି ଜିନିଷକୁ ଡାହାଣରୁ ବାମ କିମ୍ବା ବାମରୁ ଡାହାଣକୁ ଯାଉଥିବାର ଦେଖାଇପାରିବା। ଏଥିରେ ଆମେ କ୍ୟାମେରାକୁ ଟ୍ରାଇପ୍ୟାଡ୍ ଉପରେ ରଖି ସେଥିରେ ଡାହାଣରୁ ବାମ ଆଡ଼କୁ ଘୁରୁଥିବା ଲକ୍କୁ ଖୋଲି ତାକୁ ଡାହାଣରୁ ବାମକୁ କିମ୍ବା ବାମରୁ ଡାହାଣକୁ ଘୁରେଇପାରିବା ଏବଂ ବହୁ ଧୀରେ ଧୀରେ ଘୁରେଇବାକୁ ହୋଇଥାଏ। ଆମକୁ ପୁରା ଚେଷ୍ଟା କରିବାକୁ ହୋଇଥାଏ ଯେ ଏହି ସଞ୍ଚାଳନରେ କୌଣସି ପ୍ରକାରର ଝଟକା ନ ଆସୁ। ଉଦାହରଣ ସ୍ୱରୂପ, ଯଦି ଦୁଇ ଜଣ ଦିଦି କଥା ହୋଇ ହୋଇ ନିଜ ଘରକୁ ଯାଉଛନ୍ତି କିମ୍ବା ନିଜ ଫସଲ ଦେଖି ଜମି ଭିତରକୁ ଯାଉଛନ୍ତି, ସେତେବେଳେ କ୍ୟାମେରାକୁ ତାଙ୍କ ସହିତ ବୁଲେଇବାକୁ ପଡ଼ିବ। ଏହାକୁ ଆମେ ପେନିଂ କରିବା କହିଥାଉ। ଆଉ ଗୋଟିଏ ଉଦାହରଣ ଦିଆଯାଇପାରେ, ଯେତେବେଳେ ଆମେ ଗାଁ କିମ୍ବା ସ୍ଥାନକୁ ଆମ ଦର୍ଶକଙ୍କୁ ଦେଖାଇବାକୁ ଚାହୁଁଥିବା ସେତେବେଳେ ବି ଆମେ କ୍ୟାମେରାକୁ ଗୋଟିଏ ଦିଗରେ ବୁଲେଇ ପାରିବା। ଟିଲ୍ଟ ବା ଟିଲ୍ଟିଂ, କ୍ୟାମେରା ଡାହାଣରୁ ବାମକୁ ବୁଲାଇଥାଏ ବା ଉପରୁ ତଳକୁ ବି ଘୁରିଥାଏ। ଏବେ ଆମେ ଜାଣିବା ଯେ କ୍ୟାମେରା ଉପରୁ ତଳକୁ କିମ୍ବା ତଳୁ ଉପରକୁ କିପରି ଓ କାହିଁକି କରନ୍ତି। ଯେତେବେଳେ ଆମେ କ୍ୟାମେରାକୁ ଉପରୁ ତଳକୁ କିମ୍ବା ତଳୁ ଉପରକୁ କରନ୍ତି ସେତେବେଳେ କ୍ୟାମେରାର ଏହି ସଞ୍ଚାଳନକୁ ଆମେ ଟିଲ୍ଟ ବି କହିଥାନ୍ତି। ଯେତେବେଳେ ଆମକୁ କୌଣସି ଜିନିଷକୁ ଉପରୁ ତଳକୁ ବା ତଳୁ ଉପରକୁ ଦେଖାଇବାକୁ ହେବ ସେତେବେଳେ ଆମେ କ୍ୟାମେରାକୁ ଟିଲ୍ଟ କରିଥାନ୍ତି। ବେଳେବେଳେ ଆମେ କୌଣସି ଲମ୍ବା ବସ୍ତୁକୁ କ୍ୟାମେରା ଆଗରେ ପୁରା ଦେଖାଇବାକୁ ଚାହିଁଥାନ୍ତି କିନ୍ତୁ ଦେଖାଇପାରିନଥାନ୍ତି। ଆମେ ଟିଲ୍ଟ ବାଲା ସଟ୍ କିମ୍ବା ଟିଲ୍ଟିଂର ଉପଯୋଗ କରି ଏସବୁକୁ ପୁରା ଦେଖାଇପାରିବା। ଉଦାହରଣ ସ୍ୱରୂପ, ଯଦି କୌଣସି ଦିଦି କୁକୁଡ଼ା ପାଳନ କରୁଥିବେ ଆଉ ଆମକୁ ଯଦି ପୁରା ପିଞ୍ଜରା ପାଖରୁ ଦେଖାଇବାକୁ ଚାହିଁବା ସେତେବେଳେ ଆମେ ଟିଲ୍ଟିଂ ବା ଟିଲ୍ଟ ବାଲା ସଟ୍ର ବ୍ୟବହାର କରିପାରିବା। ଏଥିରେ ଆମେ କ୍ୟାମେରାକୁ ତ୍ରିପାଦରେ କଷିକି କେବଳ ମୋଡ଼ିବା ବାଲା ଲକ୍ ଖୋଲିକି
ତାକୁ ଉପରୁ ତଳକୁ କିମ୍ବା ତଳୁ ଉପର ବହୁତ ଧୀରେ ଧୀରେ କରିଥାଉ। ଆମକୁ ପୁରା ଚେଷ୍ଟା କରିବାକୁ ହୋଇଥାଏ ଯେ ଏହି ସଞ୍ଚାଳନରେ କୌଣସି ପ୍ରକାରର ଝଟକା ଯେମିତି ନ ଲାଗୁ। କ୍ୟାମେରାକୁ ଭିନ୍ନ ଭିନ୍ନ ଦିଗରେ ଆମେ ସେତେବେଳେ ବୁଲାନ୍ତି ଯେତେବେଳେ ଏହା ବ୍ୟତୀତ ଆମେ ଅନ୍ୟ କୌଣସି ପ୍ରକାରରେ ସଟ୍ ନେଇପାରିବାନି। ଏହାର ବ୍ୟବହାର ସୀମିତ ଭାବରେ କରିବା ଉଚିତ। ଜୁମ୍ କ୍ୟାମେରାର ଯେଉଁ ଲେନ୍ସ ଥାଏ ଏହା କ୍ୟାମେରାଠାରୁ ସାମାନ୍ୟ ଦୂରରେ ଥାଇ ଦେଖାଯାଉଥିବା ବସ୍ତୁକୁ ପାଖରୁ ବି ଦେଖେଇପାରେ। ଏହାକୁ ଆମେ ଜୁମ୍ କହନ୍ତି। ସବୁ କ୍ୟାମେରାରେ ଜୁମ୍ର ବିକଳ୍ପ ଥାଏ ଯାହାଦ୍ୱାରା ଆମେ ଏହାର ପ୍ରୟୋଗ କରିପାରିବା। ଜୁମ୍ର ବିକଳ୍ପ ଦ୍ୱାରା ଆମେ ଜିନିଷକୁ ବା ବସ୍ତୁକୁ ତାକୁ ବଡ଼ ଆଉ ପରିଷ୍କାର ଦେଖେଇପାରିବା। ଯଦି ଆମକୁ ବହୁତ ପାଖବାଲା ସଟ୍ ନେବାକୁ ଅଛି, ଯେପରିକି ଯଦି ଆମକୁ ଦିଦିଙ୍କୁ ଜମିରେ କାମ କରୁଥିବାର ଦେଖିବାର ଅଛି କିନ୍ତୁ କୌଣସି ବାଧା ଥିବା କାରଣରୁ ଆମେ ଆଗକୁ ବଢ଼ିପାରୁନାହାନ୍ତି ଆଉ ଦୂରରୁ ନେଲେ ଏହା ବହୁତ ପରିଷ୍କାର ଆସିବନି, ସେତେବେଳେ କ୍ୟାମେରାରେ ଥିବା ଜୁମ୍ର ବିକଳ୍ପର ପ୍ରୟୋଗ କରିପାରିବା ଆଉ ଆମ ସଟ୍ ନେଇପାରିବା। କୌଣସି ଜିନିଷକୁ ପାଖରୁ ଦେଖେଇବାକୁ ଥିବ ଯେପରିକି ବିହନ, ପରିବା, ଫଳ, କିନ୍ତୁ କ୍ୟାମେରା ଆଉ ପାଖକୁ ନେଇ ହେବନି, ସେତେବେଳେ ଆମେ ଜୁମ୍ର ପ୍ରୟୋଗ କରିପାରିବା। ଯେତେବେଳେ ରେକର୍ଡିଂ ହେଉଥିବ ସେତେବେଳେ ଆମେ ଜୁମ୍ର ବ୍ୟବହାର ନ କରିବା ଦରକାର, ଆଉ ଚେଷ୍ଟା ଏହା କରିବା ଦରକାର କି ଆମେ ଆମ ବିଷୟ ପାଖକୁ କ୍ୟାମେରା ନେଇକରି ଯିବା। ତ ଆପଣ ଏହି ଭିଡ଼ିଓରେ ଦେଖିଲେ ଏବଂ ବୁଝିଲେ ଯେ କ୍ୟାମେରାକୁ କେଉଁ ଆଡ଼କୁ ରଖାଯାଇପାରିବ, ଘୂରାଯାଇପାରିବ, ମୋଡ଼ାଯାଇପାରିବ। ଭିଡ଼ିଓରେ ଦେଖାଯାଇଥିବା ଉଦାହରଣ ଆପଣଙ୍କୁ ବୁଝେଇବା ପାଇଁ। ମନେ ରଖନ୍ତୁ, କ୍ୟାମେରାର ପ୍ରତ୍ୟେକ ସଞ୍ଚାଳନ ଆପଣଙ୍କ ଭିଡ଼ିଓ ପାଇଁ, ଆପଣଙ୍କ କାହାଣୀ ପାଇଁ ବହୁତ ଆବଶ୍ୟକ। ଏହାକୁ ଚିନ୍ତା କରି ବ୍ୟବହାର କରିବେ। ଧନ୍ୟବାଦ। ନମସ୍କାର।